गृह मध्य कहीं अछंती कि अथंती अथंती बथ एपटे अछंती आस आस आंबे ठारे तुम्भकु अपेक्षा करिछु आस एपटे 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 हां हेदी अच्छा बच्च तुम्भे हो जे गृहर हता कता दैव विधाता मु भाबुथिली आंभर तुम्भ निकट सामान्य टिके कार्य थिला ओ सामान्य टिके को खैनी नबा गाइछ ओ ना बच्च आंबे सुनिलु आपण को गृह मध्य अनेक गुड़ाई पात्र अछंती मोला थला आ थेई कथा कहना हेती आम घल भितरे नुह कि पात्र थबु गला गली होतंती ओ बच्च गल गल आंब पे गोटे सुंदर पात्र टे देखि कि आण आपन एती बथि थिबा मु थांगे थांगे गली थांगे थांगे मु बसि मु कर जिबिनी क्वाल दिबे ना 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 हो हो अच्छा बच्च आद्या तुम नामटी मोना हो मोना कांत अत्यंत शांत जा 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 मु बइति जा हेला हो लोकम आपण आ पातला पला आपण का आखिया गल थोली देखा दाउनी ना कोन ए भगवान अरे ए पात्र से पात्र नुहे हे भगवान ए पातलो थे पातलो नुहंती हे मोला मनी तो हेती एटा बा हम बाबू को बुरा बा बोलरू मते बा खाली कष्ट गली खथिया उपलुती मादिया उपलुती दौ होइला न हल कथा मु होउती हेती बाबू आथिया बोलू भलले कहते खंडक पातल नहीं बोला गले खंडक पातल भी तुम भाग्य लेखा नहीं बुझिल मूर्ख का पुष्पांड खराब करो छु मो मुंडो उकुनी हेई थवे तुम मुंडो आले कोथु पली आउतनी देखना माइला देखना काटी आ मते कोला पानी बोलेई दिबे देमिति आ माटी हांदी गुते लोक याइले कंठा पितल नबा को कौन कहलु नहीं कौन कहलु अरे एरा मते चिन्नी नि अरे एरा घर गोडे तळ तळिया कर्मचारी कथा कथा खाली ढग मारुची हाउ मो भी छाड़िया लोक नु एई ठाई बसिबी जे पर्यंत पात्र न मिलिसंती मु एई ठाई बसिबी देखिया हाउ अच्छा परिष्कार घर की ह या फुट्टी बाबू हां या तने भाषा चश्मा आपि दिले सब तुमको अपरिष्कार देखा जीवो आ खोलिले सला परिष्कार देखा जीवो आ अपरिष्कार घर कोन हे इरा आम फुट्टी बरु को बाबला घर को बाब ओहो की कथा देखिला तमे एते कथा कोइ बस एठी ऊर्ध्वगामी हे जाउची एठी चुपचाप है कि बस गुगुलु सुटा धर ए बैग डाको धर मु देखे के क्वाडे अछंदिया हां हेलाबो के ही क्वाडे कोन देखा जाऊ ना हंदी हेइबा आ सेठ जने भद्र नुक बैचंती
ନିଆଳି ବଜାରରେ 500 ଟଙ୍କିଆ ମୂଷା ମାରି ଔଷଧ ମିଳୁଛି। ହଁ ଚିନି ଟିକେ ପକେଇବ ହଁ ହେଲା। ହଁ ଖଇତା ମାଇବେ 2 ଜଣ ଝୁଅକୁ ପିଆଇକି ଶୋଇପଡୁ। ତୁ କଣ ମତେ 500 ଟଙ୍କା ଦବୁ? ଆରେ ତୁ ମତେ କଣ 5 ଟଙ୍କା ଦବୁ? ମୁଁ ତତେ 10 ଟଙ୍କା ଦଉଛି। ତୋ ମାଇକିନା ସାଇଡ୍ ହେଇକି ଥିଅ। ଶୁଣ ମୁଁ ତତେ 10 ଟଙ୍କା ଦଉଛି। ଏଇ ନିଆଳି ବଜାରକୁ ଯିବୁ, ଗୋଟେ ଭଲ କ୍ୱାଲିଟିର ଦାନାଦାର କିଣିକି ଆଣିବୁ। ହଇତା ମାଇପ ଝିଅ 3 ଜଣ ଯାକ ଖାଇବ, ଚିତପଟାଙ୍ଗ ହେଇକି ଶୋଇପଡିବ। ଆଗରୁ ହୁସିଆର କରିଦଉଛି। ଏଠି ଯଦି ମୋ ଫୁଟିର କିଛି ଅଡୁଆ ତଡୁଆ କରିଥିବୁ ନା, ମୁଁ ତ ଖପୁରି ଖଣ୍ଡକ ଉଡେଇ ଦେବି। ଆରେ ସେ ପରିଡ଼ା ଘର ସମ୍ବନ୍ଧଟା ନା ନିଜେ କରିପାଇଲା ନା ଆମକୁ କରେଇଦେଲା। ଏଠି ଯଦି ସିମିତି କରିବୁ ନା, ମୁଁ ତ 14 ପୁରୁଷ ଉଦ୍ଧାରିବି। ଏଇ ଭଳିଆ ଅଭଦ୍ର ମାଇକିନା ସହିତ ମୋର କଥା ହବାର ଜମାରୁ ଇଚ୍ଛା ନାହିଁ। ତମେ ଏଠି ଚୁପ୍ ହେଇକି ବସିଲ। ତମେ କଣ ଭାବିଛ ଏଇଟା ମୋଠୁ ବଳେଇ ଯିବ? କଣ କହିଲୁ? ମୁଁ ଅଭଦ୍ର? ମୁଁ ଅଭଦ୍ର? ହଁ ତୁ ଅଭଦ୍ର, ତୁ ମୂର୍ଖ। ତୁ ଏମିତି ଭାରି ଭଲ। ଚୁପ୍ ହେଇକି ବସ ମା ତମେ। କଣ କହିଲୁ? ମୁଁ ମୂର୍ଖ? ହଁ ତୁ ମୂର୍ଖ। ମୁଁ ମୂର୍ଖ? ହଁ ତୁ ମୂର୍ଖ। ଦେଖିବୁ ଏଇନା। ଦେଖିଥିଲ? ତାକୁ ବହୁତ ଭଲ ଭାବରେ ଦେଖିଛି। କିନ୍ତୁ ତୋ ଭଳିଆ ଉଦ୍ଧତ ଅଣ୍ଡ୍ରାତଣ୍ଡି ମାଇକିନା ମୁଁ ମୋ ଜୀବନରେ କେବେ ଦେଖିନି। କଣ ହେଲା? ମୁଁ ଉଦ୍ଧତ? ହଁ ତୁ ଉଦ୍ଧତ। ମୁଁ ଅଣ୍ଡ୍ରା ତମେ ଏଠି ଚୁପ୍ କରିକି ବସ। କଣ କହିଲୁ? ମୁଁ ଉଦ୍ଧତ? ମୁଁ ଅଣ୍ଡ୍ରା ଚଣ୍ଡୀ? ହଁ ତୁ ଅଣ୍ଡ୍ରାତଣ୍ଡି। ଆଉ ନା କଣ ଭାବୁଛୁ କି ମତେ କଞ୍ଚା ଚୋବେଇକି ଖାଇବି? ତୋ ବେକଟାକୁ ଏମିତି କୁକୁଡ଼ା ମରିଲା ଭଳିଆ ମରିକି ରକ୍ତ ପିଇବି। ରକ୍ତ ଶୁଷି ନେବି। ପିଠିର ପୋଖରୀ ଖୋଳିବି। ରହ, ମୁଁ ମୋ ଠାକୁରାଣୀକି ଡାକିଦିଏ। ହେ ମା କଟକ ଚଣ୍ଡୀ, ହେ ମା ତାରିଣୀ, ହେ ମା ବାସୁଳି, ମତେ ଶକ୍ତି ଦେ ଲୋ ମା, ମତେ ଶକ୍ତି ଦେ। ଯେମିତି ମୁଁ ଏ ବୁଢାକୁ କଞ୍ଚା ଚୋବେଇକି ଖାଇବି। କି ଅଭିନୟକୁ ତାରା ଦେଖ। ଅଭିନେତ୍ରୀଟା ଲୋ ତୁ, ଅଭିନେତ୍ରୀଟା। ଏଇଠି ଏ ମା ଶୁଣୁ, ତତେ ମୁଁ ଏକୁଟିଆ ଆଇଛି, ମତେ ବି ଆଇଛି। ଦେଖେ ମୁଁ ମୋ ଠାକୁରଙ୍କୁ କେମିତି ଦେଖୁଛି। ଦେଖ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ପର୍ଯ୍ୟନ୍ତ ମୁଁ ମୋ ହାତରେ ଗୋଟେ ମଶାଟେ ବି ମାରିନି ପ୍ରଭୁ। କିନ୍ତୁ ଆଜି ନିଜର ଆତ୍ମରକ୍ଷା କରିବାକୁ ଯାଇ ଗୋଟେ ଅବଳା ନାରୀର ତଣ୍ଟିକି ଚିପି ତାକୁ ହତ୍ୟା କରିବାକୁ ଯାଉଛି ପ୍ରଭୁ। ଯଦି ମୋର କିଛି ଭୁଲ ଥାଏ ତାହେଲେ ମତେ କ୍ଷମା କରିବେ ପ୍ରଭୁ, ମତେ କ୍ଷମା କରିବେ ପ୍ରଭୁ। ମତେ ଆଶୀର୍ବାଦ କର। ଧର୍ମର ହବ କଣ କହିଲୁ? କଣ କହିଲୁ? ମୁଁ ଧେଇ? ହ୍ୟାଲୋ କଣ କହିଲୁ? ମୁଁ ଧେଇ ଧେଇ? ଛାଡ଼ିବିନି ତତେ। ତତେ ମୁଁ କଞ୍ଚା ଚୋବେଇକି ଖାଇବି। ପିଠିର ପୋଖରୀ ଖୋଳିବା। ତୋର
କଣ ହେଇଗଲା ମୋରି ଭାଗ୍ୟରେ ମୋ ବୋଉ ତୁ କାହିଁକି କାନ୍ଦୁଛୁ କହିବୁ? ଆଲୋ, ତୋ ପାଖରେ ପରା ମୁଁ ଅଛି। ତୋର ସୁଖ ଦୁଃଖରେ ସବୁ ମୁଁ ସାଥି ହେବି। ତୁ କାନ୍ଦେ ନା, ନା, ତୁ କାନ୍ଦେ ନା। ଛାଡ଼ିବିନି ତତେ କଞ୍ଚା ଚୋବେଇକି ଖାଇବି ଆଣିକି ଟିକ୍ ଟିକ୍ କରିକି ଟିଫିନ ଭିତରେ ପୁରେଇ ଦେବି କଣ ବୋଲି ପାଇଲୁ ମତେ ତୋ ରକ୍ତକୁ ଶୋଷି ଦେବି ଆରେ କଣ ବୋଲି ଭାବିଲୁ କି ବାଟ ଘାଟରେ ଚଲେଇ ଦେବିନି ମୁଁ ଭୂତ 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 ଧନ ଆସିଲ ବସିଲ ଏଠି ବସ ଧନଲ ତମର ଏ ଅବସ୍ଥା ଦେଖିନା ମୋ ଛାତିଟା ଫାଟି ଯାଉଥିଲା ଲୋ କିଏ ଥା ଘର ଭିତରେ? ନା ନା କିଏ ଥା? ମୁଁ କିଛି ବୁଝି ପାରିଲି କିଏ ଘଣ୍ଟେ ହେଲା କଣ ହଉଛି ମୁଁ କିଛି ବୁଝି ପାରୁନି। ଆରେ ମତେ ଘଣ୍ଟେ ହେଲାନି ଆଜି ପାଲା ତଲେଇ ତ ହଁ ଆରେ ଏଟା ଘଲ ନା ଚିଡ଼ିଆ ଖାନା ହାଲୁଆ ମୁଁ ହଲୁଛି ମତେ ଖାଇ ଦଉନ। हे भगवान बाबू हे बाबू इथे आलो ଭୂତ ଭୂତ ନୁହଁ ମଣିଷ ମଣିଷ ହେ ବାପା ତମ ନାଁ କଣ ଯୁଧିଷ୍ଠିର ପାତ୍ର ये वाम जाई इलो मालो ई गुलगुलिया छुआटाला ओनेलो पुट्टी संग को पूरा बेस माने इलो मालो की गुलगुलिया छुआटाला ओनेलो मो पुट्टी संग को पूरा हर पार्वती भड़िया दिस हिलो मालो की गुलगुलिया छुआटाला ଏମିତି କଣ ହଉଛନ୍ତି ମ? हेबिनी केमिति बा सोहे जन्म तपस्या कले एमिति आज आइटे मिले ना की गुलगुलिया छुआटाला ओनेलो हम पुट्टी संग को बढ़िया दिसे इमा इमा बढ़िया दोसुची बढ़िया ए छुआटा What's going on? ନକୁଳ ନକୁଳ ଦେଖିଲୁ ଦେଖିଲୁ ଇଏ ପିଠା ଛାଡ଼ିବନି ଇଏ ଆସିଛନ୍ତି ମତେ ଜଏନ୍ କରିବା ପାଇଁ ଚିହ୍ନା ନାହିଁ ଜଣା ନାହିଁ ମତେ ଆସିଛନ୍ତି ଜଏନ୍ କରିବା ପାଇଁ इंग्लिश कहउचंदी आ ओडिया पिला ओडिया रे कथबार्ता करूनो इंग्लिश कोन कहउछ तमी कोन भाबिछ हमको इंग्लिश जणा नाही हया दी पता इंग्लिश रे झाड़ी देलो खाली कासटा होउची बेली ना नहले ई हमरी इमिति इंग्लिश कहिथिले से गोरा साहेब दिटा बरा पेट साटरे ये कर देथिले भाई कौन चलची घर भीतर किए मान सब ये देख देख भाई हाँ? आसଛନ୍ତି ବଡ଼ ଭାଇ କି ଜଏନ୍ କରିବାକୁ ହଁ ହଁ कौन भाई तुमको जॉइन कर कहां से କାମୁଡ଼ି ପକେଇ ପରେ କଥା ଯା भाई मु सीधा सीधा कहि दउची ये प्रस्ताव ने गाई तो भाई मु सीधा सीधा कौन कहू सुनो
ଖାଇବାକୁ ନୁହଁ ଚାଲ ଆମ ଝିଅ ଯେମିତି ପଚାରିଲେ ଆଉ ହେଇଛି ବଜାରରେ ବିକ୍ରି ହବନି ହଁ। ଅಯ್ୟ, ଏତେ ଅପମାନ ସହି ହବନି ଚାଲ ଘରକୁ ଚାଲ ଟିକେ ହାଲୁଆ ଖାଇଥାନ୍ତି। ହୋଇରେ ତମେ ପରା ମେଞ୍ଚେ କିଣିକି ଆଇଥିଲ ଘରୁ ହାଲୁଆ ଖାଇବୁ ପୋଖରୀ ବା ହଉ ହଉ ଚାଲ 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 କଣ ବାପା କଣ ହାଲୁଆ ନହେଲା ନାହିଁ କ୍ଷୀର ଗିଲାସ ହବ। କ୍ଷୀରି ଦେବି ଖାଇବାକୁ ଆରେ କୁଆଡୁ ସବୁ ଚାଲି ଯାଉଛନ୍ତି କିଛି କାମ ଧନ୍ଦା ନାହିଁ କିଛି ନାହିଁ ଚଲେଛନ୍ତି ଆଜି ଗୋଟେ ଫାଷ୍ଟ ଚଲେଇଛନ୍ତି ହଁ ଭାଇ କଣ ଚାଲିଛି ମୁଁ ଜାଣିପାରୁନି ଭାଇ ଏମାନେ ସବୁ କଣ ପାଇଁ ଏଠି ଆସିଥିଲେ ମୁଁ କିଛି ବୁଝିପାରୁନି ଏମାନେ ସବୁ ଖବର ପାଇଲେ କେମିତି? ଖବର ପାଇବେନି କେମିତି? ମଝିଆ ଭାଇ ଆଉ ସହ ଘଟକ ଲଗେଇ ସବୁ ଖବର ଦେଇଛନ୍ତି। କଣ କାହାର କିଛି ବ୍ୟସ୍ତ ହବା ଦରକାର ନାହିଁ ଚାଲିଲେ ବଡ ଭାଇ ଭଲ ଗୀତ ଗାଉଥିବା ଭାଉଜଟିଏ ମିଳିଯାଇଛି। ତତେ କିଏ କହିଥିଲା ଠିକ କରିବାକୁ ନା ଦେଖିବାକୁ ସୁନ୍ଦର। ତୁ ବାବୁରେ ଭାଇ ନା ଗୋଟିଏ ଚାଉଳରେ ତୁ ସବୁ କଥା କାଇଁ ମୁଣ୍ଡ ନା ସହ ମୋ ଧରଣା ତୁ ଜାଣିନା ତୁ କୋଉ ଭାଇ କେମିତି କୋଉ କଥା ତୁ ସେ ସାନ ହେଇକି ସବୁ ବଡି ବଡି କରୁଛ ଏଇଟା ଘର ନା ଚିଡ଼ିଆଖାନା? ଆରେ ମୁଣ୍ଡ ଥଣ୍ଡା କରି ଟିକେ ବସୁନ, ପଡ଼ିଶା ଲୋକ କଣ କହୁଛନ୍ତି ଶୁଣୁନ। ଚିଡ଼ିଆଖାନା ମୁଣ୍ଡ ଥଣ୍ଡା କରି ବସ। ଏପର୍ଯ୍ୟନ୍ତ ମୁଁ ମୋ ମନ କଥା ତମମାନଙ୍କୁ ଖୋଲିକି କହିଲିଣି, ତମେ ଖୋଲିକି କହୁନ, ଆମେ କଣ ମନା କରୁଛୁ? ଖୋଲିକି କୁହ। ଭାଇ ତମେ ଯାହା କହୁଛ କୁହ କିନ୍ତୁ କହିଲା ପୂର୍ବରୁ ଆମ ତିନି ଜଣଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି କହିବ ଭାଇ ମୋର ନାଇଁ ସ୍ୱାସ୍ଥ୍ୟ। ହଁ ସମସ୍ତଙ୍କ କଥା ଚିନ୍ତା କରି କହୁଛୁ ଶୁଣ। ଆଜି ପର୍ଯ୍ୟନ୍ତ ତମେ ମାନେ ମୋ ପାଇଁ ଯେତେ ସବୁ ଝିଅ ଠିକ କରିଛ ସେମାନଙ୍କ ଭିତରୁ ଜଣକୁ ବି ମୁଁ କାହାକୁ ବାହାବି ନାହିଁ। କାହିଁକି? କଣ ମାନେ ଇଏ ମାନେ ଏଇ 2 ମାସ ତଳେ ମୁଁ ଗୋଟେ ଝିଅକୁ ବାହା ଯାଇଛି। କେମିତି ମୋ ହେ ଭଗବାନ କି ଆଶ୍ଚର୍ଯ୍ୟ! ଆରେ ମୁଁ କଣ ମୋ ନିଜ ଇଚ୍ଛାରେ ବାହା ବି ହେଇପାରିବିନି? ତମରି ଭାଇ କାହାକୁ ଯେ କୁହ ନାହିଁ ବୋଲ ନାହିଁ ତମେ ମନେ ମନେ ବାହା ହେଇକି ପଳେଇ ଆସିବ କହିବ ମୁଁ ବାହା ହେଇଯାଇଛି। ଆରେ ତମେ ମାନେ ମତେ କହିବା ପାଇଁ ସୁଯୋଗ ଦେଲ କୋଉଠି? ଆଜି ଭାବିଲି ଏ କଥା ମୁଁ ତମମାନଙ୍କୁ ଅଲବତ କହିବି। ଥାଉ କିଛି କହିବା ଦରକାର ନାହିଁ। କୋଉ ଅଧିକାର ତମେ ବାହା ପଡିଲ? ତମ ତ କିଛି ବାହା ହେବାର ଅଧିକାର ନାହିଁ। କାହା ହୁକୁମରେ ତମେ ବାହା ପଡିଲ? ଆରେ ସହ ଗରିବ ଝିଅଟାରେ। ତମେ ତ ଦରିଦ୍ର ନାରାୟଣ ଗୋପବନ୍ଧୁ ଦାସ ନା ବାହାରି ପଡିଲ ଗରିବ ମାନଙ୍କର ସେବା କରିବା ପାଇଁ। ଆଚ୍ଛା ଭାଇ ତମର ଯଦି ବାହା ହେବା ପାଇଁ ଏତେ ଇଚ୍ଛା ଥିଲା କୋଉଠି ଗୋଟେ ସ୍ୱାସ୍ଥ୍ୟ ମତେ ଝିଅ ପାଇ ପାରିଲନି ଶେଷରେ ଛି। ଆରେ କି ଆଶ୍ଚର୍ଯ୍ୟ! ଯାହା ହବାର ତ ହେଇଛି, ଏତେ ଟେନସନ କଣ ହଉଛ? ନକୁଳ ଆରେ ଏତେ ଟେନସନ ହେଲେ କଣ ହବ କହିଲୁ? ତୁ ଟିକେ ବୁଝଉନୁ ସେମାନଙ୍କୁ। ମୁଁ କଣ ବୁଝେଇବି? ତମେ ବଡ ଭାଇ ହେଇ ଆମ ସାଙ୍ଗରେ ଏମିତି ଟ୍ରେଚେରୀ କରିପାରିବେ ଏ କଥା ଆମେ କେବେ ବି ବିଶ୍ୱାସ କରିପାରୁନଥିଲୁ। ଆରେ କି ଆଶ୍ଚର୍ଯ୍ୟ! ଟ୍ରେଚେରୀ କଣ କଲି? ଟ୍ରେଚେରୀ ନୁହଁ ଆଉ କଣ? ଆରେ କଣ ଟ୍ରେଚେରୀ କଲି? ଯାହା ହବାର ତ ହେଇଯାଇଛି ନା। କଣ ହେଲା ଭାଇ? ଯାହା ହବାର ହେଇଛି? ହଁ ନା ଭାଇ ଯାହା ହବାର ହେଇଯାଇଛି ନୁହଁ। ଆମେ ସେ ଝିଅକୁ ଭାଉଜ ବୋଲି ମାନି ନେଇ ପାରିବୁନି। ବାସ୍ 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 କଣ ଭାଉଜ ବୋଲି ମାନି ନେଇ ପାରିବୁନି। ମାନି ନେଇ ପାରିବନି? ନା ତାହେଲେ ତମମାନେ ମୋ କଥା ଶୁଣି ରଖ। ମୁଁ ସେ ଝିଅକୁ ଅଦାଲତରେ ଗ୍ରହଣ କରିସାରିଛି। ବାସ୍ ଭାଇ ତମେ ସେ ଝିଅକୁ ଅଦାଲତରେ ସ୍ତ୍ରୀ ବୋଲି ଗ୍ରହଣ କରି ନେଇଛ? ହଁ ଠିକ ଅଛି। ତମେ ସିନା ସେ ଝିଅକୁ ଅଦାଲତରେ ସ୍ତ୍ରୀ ବୋଲି ଗ୍ରହଣ କରିନେଲ, ଆମେ ତ ତାକୁ ଅଦାଲତରେ ଭାଉଜ ବୋଲି ଗ୍ରହଣ କରୁନୁ ନା। ୟେସ୍ ଦ୍ୟାଟ୍ ଇଜ ଅଲସୋ ମାଇ ଫିଲିଂସ୍। ଭାଇ ଆମେ ତମର ଏମିତି କି ଭୁଲ କରିଥିଲୁ ଯେ ତମେ ଭଲ ଗୀତ ଗାଇ ପାରୁଥିବା ଭାଉଜଟି ଆଣିପାରିଲନି? ଠିକ ଅଛି ତମର ଇଚ୍ଛା ଯାହା ହେଲା ତମେ ସେୟା କଲ। ଆମେ ତମର କିଏ କି ତମେ ଆମ କଥା ଶୁଣିବ? ଆରେ କି ଆଶ୍ଚର୍ଯ୍ୟ! ତମମାନଙ୍କର ପୁଣି କଣ ଇଚ୍ଛା? ହଁ ଆମ ମାନଙ୍କର ଦିଟା ଇଚ୍ଛା ଅଛି। ମାନେ ତା ଭିତରୁ ଗୋଟେ ତମକୁ କରିବାକୁ ପଡିବ। କଣ? ମାନେ ତମେ ସେ ଝିଅକୁ ନେଇକି ଆମଠୁ ଅଲଗା ହେଇକି ରୁହ। ଆଉ ଭାଇ ତା ନହେଲେ ଭାଇ we can leave her। ଭାଇ ଶୁଣ ଭାଇ ତାଙ୍କୁ ଛାଡି ଦିଅ। ଆମେ ଯେମିତି ସାଙ୍ଗ ରହୁଥିଲେ ସେମିତି ସାଙ୍ଗ ହେଇକି ରହିବା। ଛାଡି ଦିଅ ଭାଇ। ଭାଇ ଭାଇ ନା ସେ ଝିଅକୁ ମୁଁ ଛାଡ଼ି ପାରିବିନି କି ସେମିତି ପାପ କାମ ମୁଁ କରିପାରିବିନି। କଣ କହିଲ? ତମେ ସେ ଝିଅକୁ ଛାଡି ପାରିବନି? ନା ଅଥଚ ଆମ
ଭାଇ ଆଗରୁ ବାପା ନଥିଲେ ଏବେ ବଡ଼ ଭାଇ ବି ନାହାନ୍ତି। ଏ ସହ ସହ ଶୁଣୁ ଏ ସହ ନକୁଳ ନକୁଳ ଏ ଦିଟା ଯାକ କିଛି ବୁଝନ୍ତିନି ଗୁଣ୍ଡା ଗୁଡା ତୁ ଟିକେ ସେମାନଙ୍କୁ ବୁଝେଇଲେ ହୁଅନ୍ତାନି ନକୁଳ। ଭାଇ ମୁଁ ପୁରା ସ୍ପେଲ ବାଉଣ୍ଡ ହେଇଯାଇଛି। ଭାଇ ଯାହା କହିଲେ ସେଇଆ। ଆଜିଠାରୁ ଏ ଘରେ 2ଟା ଚୁଲି 2ଟା ହାଣ୍ଡି। ନକୁଳ